ବର୍ତ୍ତମାନ ପର୍ଯ୍ୟନ୍ତ ବର୍ଷା ଲାଗିକି ରହିଛି, ବର୍ଷା ଛାଡ଼ିବା ଅବସ୍ଥାରେ ଲୋକ ଧାନ ମଳିଲେ ମଧ୍ୟ ବିଲରେ ଏବେ ପଡିଛି, ଉଠେଇକି ଆଣିବା ଅବସ୍ଥାରେ ନାହିଁ, ମଣ୍ଡିରେ ଧାନ ପଡିଛି, ଧାନ ତଳୁ ଗଜା ହେଲାଣି, ହେଲେ ସେ ଲୋକର କ୍ଷତି ହେଇଥିଲ ନାହିଁ, ସେ ଧାନ ସେ କୁଆଡେ ନବ? ସେ ଧାନ କୁଆଡେ ନବ ଯଦି ସେ ଧାନ କହିବେ ଆପଣ ମିଲର ନବ, ମିଲର ନେଇକି ସେ ଧାନ ଚାଉଳ କରି ଶୁଣୁଛନ୍ତି ତ କୃଷି ମନ୍ତ୍ରୀ ଡକ୍ଟର ଅରୁଣ ସାହୁ, ଶୁଣୁଛନ୍ତି ତ ସମବାୟ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ଆଉ ଶୁଣୁଛନ୍ତି ତ ରାଜ୍ୟ ସରକାରଙ୍କର ସମବାୟ ବିଭାଗର ସଚିବ କେମିତି ମିଲର୍ସ ମାନଙ୍କ ପାଇଁ ଓକିଲାତି କରୁଛନ୍ତି ସରକାରୀ ଅଧିକାରୀ। ଧାନର ମାନ ପରୀକ୍ଷା ବାହାନରେ ଚାଷୀଙ୍କୁ ଶୋଷିବା ପାଇଁ କେମିତି ଜାଲ ବିଛା ଯାଉଛି ତା ଉପରେ ଦୃଷ୍ଟି ଦିଅନ୍ତୁ। କାନ୍ଦୁଛି ଚାଷୀ, କାନ୍ଦୁଛି ଚାଷୀ ପରିବାର, ଆଉ ଏହାର ସୁଯୋଗରେ ଚାଷୀଙ୍କୁ ଚୂନ ଲଗାଇବା ପାଇଁ ମାତିଛନ୍ତି ଦଲାଲ। ଏ ଦୃଶ୍ୟ ହେଉଛି ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲା ଗଞ୍ଜାମ ଖଲିକୋଟ ଅଞ୍ଚଳର। ନିଜେ ଅମଳ କରିଥିବା ଧାନ ବିକ୍ରି ନ କରିବା ଫଳରେ ବ୍ଲକ ଓ ତହସିଲ ଅଫିସ ଆଗରେ ବିକ୍ଷୋଭ କରିବା ସହ ଯୋଗାଣ ଅଧିକାରୀଙ୍କୁ ଘେରିଛନ୍ତି ଚାଷୀ। ଆଉ ଚାଷୀ ଅଭିଯୋଗ କରିଛନ୍ତି ଯୋଗାଣ ଅଧିକାରୀ ଓ ମିଲର୍ସଙ୍କ ମଧ୍ୟରେ ଗୁପ୍ତ ବୁଝାମଣା ହୋଇଛି, ଜିଲ୍ଲା ପ୍ରଶାସନ ସମ୍ପୂର୍ଣ୍ଣ ଭାବେ ମିଲର୍ସ ମାନଙ୍କ ଦ୍ୱାରା ପରିଚାଳିତ ହେଉଛି, ନିୟମକୁ ମାନୁନାହାନ୍ତି ଯୋଗାଣ ବିଭାଗର ଅଧିକାରୀ କିମ୍ବା ମିଲର୍ସ, ଚାଷୀଙ୍କ ଖଳାରୁ ଧାନ ଉଠୁନାହିଁ, ଟୋକନ ମିଳିଥିବା ଚାଷୀଙ୍କ ଟୋକନ ଲ୍ୟାବ୍ସ କରିଦେବା ପାଇଁ ଷଡ଼ଯନ୍ତ୍ର ହୋଇଛି, ଅକା ସୁତୁଲି ବାବଦରେ ଆସୁଥିବା ଅର୍ଥ କୁଆଡ଼େ ଯାଉଛି ଦାବି? ଆଜ୍ଞା, ଆମେ ଏଇଥର ତ ଅଦିନିଆ ବର୍ଷା ଯୋଗୁଁ ସମସ୍ତଙ୍କ ଧାନ ଖରାପ ହୋଇଯାଇଛି, ଆଉ ସେଥିପାଇଁ ମଣ୍ଡିବାଲା ବି ଧାନ ନେଉନାହାନ୍ତି, ବହୁତ ଲେଟ୍ କଲେଣି। ଏବେ ତଳ ଦିନେ ମିଲ୍ବାଲା ଯାଇଥିଲେ ଚେକ୍ କରିକି ଆସିଲେ, ତାପରେ ମଣ୍ଡିରେ ଧାନ ରଖିବା ପାଇଁ କହିବାରୁ ଲୋକମାନେ ସବୁ ମଣ୍ଡିରେ ଧାନ ଆଣିକି ରଖିଲେ, ରଖିବା ପରେ ସେମାନେ ଆଉ କିଛି ଆଗକୁ ବଢ଼ାଇଲେନି କଥା, ସେ ଧାନ ଗୁଡ଼ାକ ନଷ୍ଟ ହେଲା ସବୁ ବର୍ଷା ହେବା ଯୋଗୁଁରୁ। ଯେହେତୁ ସୋସାଇଟିରୁ ସେ ଏପର୍ଯ୍ୟନ୍ତ ଧାନ ଉଠୁନି, ଯେଉଁ ଅଦୁନିଆ ବର୍ଷାରେ ବର୍ତ୍ତମାନ ଧାନ ଗଛ ହେବାକୁ ଲାଗିଲାଣି, ଆମେ କହୁଛୁ ତୁରନ୍ତ ଚାଷୀର ଧାନ ଉଠୁ। ସେମାନେ ଯେଉଁ ଧାନର ମାନ ଖୋଜୁଛନ୍ତି, ସେ ମାନକୁ ନ ଖୋଜିକିରି ଚାଷୀଠୁ କିଭଳି ଭାବରେ ଧାନ ନେଇପାରିବେ, ଚାଷୀ ଉପକୃତ ହେବେ, ସେଇଟା ଆଇତପୁର ପଞ୍ଚାୟତର ଚାଷୀ ଚାହୁଁଛନ୍ତି। ମଣ୍ଡିରେ ନେଉନି, ଆମେ ଯେଉଁ କରିଥିଲୁ କେମିତି ହେବ, ଏବେ କୁଆଡ଼େ ମେଘ ତ ବର୍ଷା ହେଲା ଯେ ଧାନ ଗମ ହେଇଗଲା, ଆଉ ମଣ୍ଡିରେ ନେଉନି, ଟୋକନ ଆଇଥିଲା, ଟୋକନ ଫେରସ୍ତ ହେଇଗଲା ବୋଲି କହୁଛନ୍ତି, ଆଉ ନେଉନାହାନ୍ତି, ମଣ୍ଡିକି ଆଣିକି ଥୋଇଛେ, ମଣ୍ଡିରେ ମଧ୍ୟ ଉଦା ହେଉଛି, ଆମେ କ'ଣ ଖାଇକି ଆମେ ରହିବୁ, କେମିତି ରହିବୁ, ପର ଚାଷୀ ଯେଉଁ କ'ଣ ହେଇଛୁ। ଆଉ ଏ ଦୃଶ୍ୟ ହେଉଛି କଳାହାଣ୍ଡି ଜୁନାଗଡ଼ର, ଦେଖନ୍ତୁ ମଣ୍ଡିରେ ପଡ଼ି ରହିଥିବା ଧାନ କେମିତି ଗଜା ହୋଇଗଲାଣି, କିଛି ଧାନରେ ଗଛ ଉଠିଲାଣି, ଆଉ ମଣ୍ଡିରେ ପଡ଼ିଥିବା ଓଦା ଧାନକୁ ଶୁଖାଇବାରେ ଲାଗିଛି ଚାଷୀ। ଧାନ ବିକ୍ରି ପାଇଁ ମଣ୍ଡିକୁ ଆଣିଥିଲେ ଇନ୍ଦ୍ରଙ୍କ କୋପରୁ ଭିଜିଲା ଧାନ, ଶେଷରେ ଗଜା ହୋଇଗଲା ସୁନାର ଫସଲ। ଚାଷୀ ଏବେ ମାନସିକ ଯନ୍ତ୍ରଣାରେ ଛଟପଟ, ଆଉ ଏସବୁ ଭିତରେ ପ୍ୟାକ୍ସ ମିଲରଙ୍କ ଏଜେଣ୍ଟଙ୍କର କଟ୍ନି ଛଟ୍ନି ମାଡ଼ରେ ଘାଇଲା ହେବାରେ ଲାଗିଲେଣି ଚାଷୀ। ବସ୍ତା ପିଛା 10-15 କିଲୋ ଧାନ କାଟି ନିଆଯାଉଛି। ଏ ହେଉଛି ଜୁନାଗଡ଼ ବ୍ଲକ ଅନ୍ତର୍ଗତ ନାନ୍ଦୋଲ ପ୍ୟାକ୍ସ ଅଧୀନରେ କେନ୍ଦୁପାଟି ତଲ ଜାରିଙ୍ଗ ଓ ନନ୍ଦୋଲ ମଣ୍ଡିର। ଏହି ପ୍ୟାକ୍ସରେ 1004 ଜଣ ଚାଷୀ ଧାନ ବିକ୍ରି ପାଇଁ ପଞ୍ଜୀକୃତ କରିଥିଲେ, ଫଳରେ ନାନ୍ଦୋଲ ପ୍ୟାକ୍ସକୁ ଧାନ କ୍ରୟ ପାଇଁ ପ୍ରଥମ ପର୍ଯ୍ୟାୟରେ 26,000 କ୍ୱିଣ୍ଟାଲ ଟାର୍ଗେଟ ଆସିଥିଲା। ଟାର୍ଗେଟ ସରିବାକୁ ବସିଲାଣି, ହେଲେ ହଜାର ହଜାର କ୍ୱିଣ୍ଟାଲ ଧାନ ମଣ୍ଡିରେ ପଡ଼ିଛି। ଏଇଟା ତ ହେଇଗଲା ନା ମାସେ ମାସେ ରହ ଆଜ୍ଞା, ଏଇଟା 20ରୁ ଚାଲିଛେ, କୌଣସି ପ୍ରଶାସନ ବି ଆମକୁ କୌଣସି ସୁବିଧା କରବାର ନାହିଁ, ଆର୍ ଖୋଲା ଆକାଶରେ ଧାନ ମାନ ପଡ଼ିଛେ, କୌଣସି 14-2-4 ଯେନ୍ଟା ଆମକେ RMC ଦେଇଛେ ସେଟା ଏକା ଅଛେ, ଆର୍ ବେଶୀ ଦଲାଲ ମାନେ ଇନା ଧାନ ବିକୁଛନ୍ ଆଜ୍ଞା। ଆର୍ ଇ ଗଜା ହେଇଯାଇଛେ ଧାନ ମାନେ ସବୁ ପାଣି ଭିଜି କରି, ଇ ଗଜା ଧାନ କେତେ ମିଲର୍ସ ନେଇ ନିଏ, ଏବେ ବଲବା 5 କେଜି କାଟୁଥିଲା 6 କେଜି କଲା, ଏବେ 10 କେଜି ବଲବା, 10 କେଜି ଦେଲେ ବି ଦେମୁ, ମାତର ଋଣ ବାଡ଼ ଆମେ କେନ୍ଦ୍ର ସୁଝି ପାରମୁ, ଚାଷ କମେଇଛୁ। ଆରୁ ଭିଡ଼ ମୁଣ୍ଡରେ କାନ୍ଦିଲା ଚାଷୀ, ମଣ୍ଡିରେ କାନ୍ଦୁଛି ଚାଷୀ, ଅମଳ କରିଥିବା ସୁନାର ଫସଲ ନଷ୍ଟ ହେବାରେ ଲାଗିଛି, ହେଲେ କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଛନ୍ତି କି ରାଜ୍ୟ ସମବାୟ ବିଭାଗ? କାହିଁକି ଚାଷୀଙ୍କୁ ମିଳିପାରୁନି ଧାନର ସର୍ବନିମ୍ନ ସହାୟକ ମୂଲ୍ୟ? କାହିଁକି ଚାଷୀଙ୍କ ଧାନ ମଣ୍ଡିରେ ଉଠୁନାହିଁ? ଆଉ ଏହା ପଛରେ ରହିଛି ମିଲର୍ସ ପ୍ରେମ। ଛତ୍ରପୁରରୁ ଅଶୋକ ତ୍ରିପାଠୀଙ୍କ ସହ ଜୁନାଗଡ଼ରୁ କୁମାରମଣି ଦୁର୍ଗାଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।